ଦାଦନ ଖଟିବାକୁ ଯାଇ ପୁଅର ଆତ୍ମହତ୍ୟା। ଘରକୁ ଶବ ଆଣିବାକୁ ଆକୁଳ ନିବେଦନ କଲେ ମା। 300 କିଲୋମିଟର ଦୂରରେ ପୁଅର ମୃତଦେହ ପଡ଼ି ରହିଛି। ହେଲେ ଏଠି ବାହୁନି ବାହୁନି କାନ୍ଦୁଛି ଗରିବ ମା। ଆଜକୁ 4 ଦିନ ହବ ପୁଅ ମରିଯାଇଛି। ମା ଏତେ ଦିନ ପରେ ପୁଅର ଖବର ପାଉଛି ଯେ ତୋ ପୁଅ ରସି ଲଗେଇ ଆତ୍ମହତ୍ୟା କରିଛି। ମା ବିଶ୍ୱାସ କରିପାରୁନି। ଏଭଳି ଏକ ଦୁଃଖ ଏବଂ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅଧୀନରେ ଥିବା ବାଣୁଆଗୁଡ଼ା ଗ୍ରାମରେ। ବିଧବା ମା ଉପାସୀ ମାଳି, ବୟସ 35, 3 ପୁଅ 2ଟି ଝିଅକୁ ହାତରେ ଟେକି ଦେଇ ସ୍ୱାମୀ ଆରପାରିକୁ ଚାଲିଗଲେ। ହେଲେ ପିଲାଙ୍କୁ ଦୁଃଖ କଷ୍ଟ ପଡ଼ି ମା ତଳେଇ ଆଣୁଥିବା ବେଳେ ମାର ବୋଝକୁ ହାଲୁକା କରିବା ପାଇଁ ବଡ଼ ପୁଅ ଦୁର୍ଯ୍ୟୋଧନ କୁଲି ମଜୁରୀ କରିବା ପାଇଁ ଆଗେଇ ଆସିଥିଲା। ପରିବାରକୁ ଭଲ ଖାଇବା ପିନ୍ଧିବା ଯୋଗାଡ଼ କରିବା ଲାଗି ଦୁର୍ଯ୍ୟୋଧନ ଦାଦନ ଖଟିବାକୁ ଯାଏ। ତେବେ ପରିବାରର କହିବା ମୁତାବକ ଆଜକୁ 5 ମାସ ହେବ ସେ ଛତିଶଗଡ଼ ରାଜ୍ୟର ରାୟପୁର ଠାରେ କାମ କରିବା ପାଇଁ ଯାଇଥିଲା। ଯାହା ସୂଚନା ଅଛି କି ସେ ପ୍ରାୟ ସମୟ ମା ସହିତ ଫୋନରେ ଭଲମନ୍ଦ ବୁଝିବା ସହିତ ପଇସା ପତ୍ର ମଧ୍ୟ ପଠାଉଥିଲା। ହେଲେ ଆଜକୁ ମାସେ ହେବ ତା ସହ କୌଣସି ଯୋଗାଯୋଗ ହୋଇପାରି ନାହିଁ। ହେଲେ ହଠାତ୍ ଏକ ନମ୍ବରରୁ ଗତକାଲି 7 ତାରିଖ ବୁଧବାର ଦିନ ଦୁର୍ଯ୍ୟୋଧନ ମାଳି ତାର ରହୁଥିବା ରୁମ୍ରେ 5 ତାରିଖ ସୋମବାର ଦିନ ରସି ଲଗେଇ ଆତ୍ମହତ୍ୟା କରିଥିବା ଖବର ଆସିଥିଲା। ଯାହା ଶୁଣିବା ପରେ ମା ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ଅର୍ଥ ଅନାଟ ନ ଦେଇ ଚାଲି ଆସୁଥିବା ଉପାସୀ ସରକାର ପାଖରେ ତା ପୁଅର ମୃତଦେହକୁ ଅନ୍ତତଃ ଆଣିଦେବା ଲାଗି ବାହୁନି ବାହୁନି ନିବେଦନ କରୁଛି। ତେବେ ଏ ସମ୍ପର୍କରେ ଝରିଗାଁ ଥାନାରେ FIR ଦେବା ଲାଗି ଆସିଥିବା ବେଳେ ଏହା ରାୟପୁରର ସେହି ଲୋକାଲ ଥାନାରେ ଜଣାଇବା ପାଇଁ ଝରିଗାଁ ପୋଲିସ ସୂଚନା ଦେଇଥିଲେ। ତେବେ ଗରିବ ଅଶିକ୍ଷିତ ବିଧବା ମହିଳା ଜଣକ କେମିତି ରାୟପୁର ଯିବ ଆଉ ଏକ ଅଚିହ୍ନା ରାଜ୍ୟରେ କାହାକୁ ଜଣାଇବ? କିମ୍ବା ଓଡ଼ିଶା ସରକାର ତଥା ନବରଙ୍ଗପୁର ପ୍ରଶାସନ ଏହି ମହିଳାଙ୍କୁ ସହାୟତା ଲାଗି ସହଯୋଗର ହାତ ବଢ଼ାଇବ? ଅନ୍ତତଃ ତା ମଲା ପୁଅ ଆଣି ତା ମୁହଁ ଟିକେ ଦେଖିବାର ସୁଯୋଗ ଦେବ? ଏହା ତ ପ୍ରଶାସନର ବିଚାର ଉପରେ ନିର୍ଭର କରୁଛି। ଦେଖନ୍ତୁ, ଏନେଇ ଗ୍ରାମର ସରପଞ୍ଚ ଏବଂ କଂଗ୍ରେସ ଦଳର ସଭାପତି ଆଉ କଂଗ୍ରେସ ନେତ୍ରୀ କ'ଣ କହୁଛନ୍ତି? ମୁଁ ବାଣୁଆଗୁଡ଼ା ସରପଞ୍ଚ। ଆମ ଗାଁର ଉପାସୀ ମାଳି, ତାର ପୁତ୍ର ଦୁର୍ଯ୍ୟୋଧନ ମାଳି, ସେ ରାୟପୁର ଇଟାଭାଟିରେ କାମ କରୁଥିଲା। 5 ମାସ ହେଲା ସେ ଯାଇକି ଫୋନ୍ ବି କରୁଥିଲା, ମାସେ ହେଲା ଫୋନ୍ କରିନାହିଁ। ଅମ୍ବୁଦାସ ମନକା, ଝରିଗାଁ ବ୍ଲକ କଂଗ୍ରେସ ସଭାପତି। ସ୍ୱର୍ଗୀ ଘର ମାନେ କ'ଣ ହେଉଛି ଏଇ ଅଞ୍ଚଳରେ ମାନେ ଆର୍ଥିକ ସଙ୍କଟ ଦେଇକି ଆମର ଲୋକ ଚଳି ଆସୁଛନ୍ତି, ଯେଉଁଟାକି କୁଲି କରିବା ପାଇଁ ବାଧ୍ୟ ହେଉଛନ୍ତି। ଅଧିକାଂଶ ଲୋକ ଯାଉଛନ୍ତି ଆନ୍ଧ୍ରରେ ଦାଦନ ଖଟିବା ପାଇଁ, ଅଧିକାଂଶ ଲୋକ ଯାଉଛନ୍ତି ଚେନ୍ନାଇରେ। ଏଭଳିଆ ମଧ୍ୟ ଉପାସୀ ମାଳିଙ୍କର ଯେ ନାତି ସିଏ ରାୟପୁର ଯାଇଥିଲେ, ସେଠି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଯେ ଗୋଟେ ଝିଅ ସହିତ ସେ କ'ଣ ଫାଶୀ ହୋଇଯାଇଛି। ଯାହା ତା ଯେଉଁ ମାଲିକ ପାଖରେ କାମ କରୁଥିଲା, ସେ ମାଲିକ ଆମକୁ ଫୋନ୍ କରି ଜଣାଇଲା ଯେ ବର୍ତ୍ତମାନ ତାଙ୍କର ସ୍ଥିତି ପୁରା ଖରାପ। ବର୍ତ୍ତମାନ ତ କୁଲି କିଛି କାମ ମିଳୁନାହିଁ ଏ ଅଞ୍ଚଳରେ। ପୁଣି ସେ ଆର୍ଥିକ ସ୍ଥିତି ତାଙ୍କର ଦୁର୍ବଳ। ସେ କେମିତି କରି ସେ ପୁଅକୁ ଏଠି ଆଣିବେ? ତାଙ୍କର ପାଖରେ କିଛି ପଇସା ପତ୍ର ନାହିଁ। ତ ଆମେ ଥାନାକୁ ଆସିଥିଲୁ, ଥାନାରେ ଜଣାଇଲୁ ଆଇଏସ୍ଙ୍କୁ। ଆଇଏସ୍ କହିଲେ କି ଆପଣ ରାୟପୁର ଥାନାରେ ଯାଇକରି ଜଣାନ୍ତୁ ବୋଲି। ତେଣୁ ସେ ତ ଗୋଟେ ଗରିବ ଲୋକ, ଯିବା ପାଇଁ ସକ୍ଷମ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ତହସିଲଦାରଙ୍କୁ ମଧ୍ୟ ମୁଁ ଜଣାଇଛି, ଆଇଏସ୍ଙ୍କୁ ଜଣାଇଛି ଯେ ଗୋଟେ ଯୁବା ସ୍ତ୍ରୀ ଲୋକ, ସେ ଗରିବ ଲୋକ, ସେ ଡେଡ଼୍ ବଡ଼ି ଆଣିଲା ବୋଲି ସକ୍ଷମ ନାହିଁ। ତେଣୁ
ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ତାକୁ ସାହାଯ୍ୟ କରାଯାଉ ଯେ ସେ ରାୟପୁରରୁ ତାର ଡେଡ୍ ବଡି କେମିତି ଆସିପାରିବ। ଆମେ ଶୁଣିବାକୁ ପାଉଛୁ 3 ଦିନ ହେଲାଣି, ଆଜି ଯଦି ମାଲିକ କହିଲା ତାହେଲେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ଯାହା ସୂଚନା ପାଇବୁ। ତ ଏବେ କ'ଣ କଲେ ହେଇପାରିବ ବୋଲି ଆପଣ କହୁଛନ୍ତି? ଏବେ ସେ ସ୍ତ୍ରୀ ଲୋକଟାକୁ କହୁଛନ୍ତି ସେ ଥାନାକୁ ଯାଆନ୍ତୁ ବୋଲି, ତେଣୁ ସେ ତ ଯାଇପାରିବ ନାହିଁ। ତେଣୁ ଇଆଡ଼େ ଯଦି ପ୍ରଶାସନିକ କିଛି ସାହାଯ୍ୟ କରନ୍ତେ ତାହେଲେ ସେ ବିଚାରି ଯାଇକି ତା ଡେଡ୍ ବଡିଟି ଆଣିପାରନ୍ତା ଆଉ ଥାନାକୁ ଯାଇପାରନ୍ତା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେ ଉପାସୀ ମାଳିକୁ ସମସ୍ତେ ସାହାଯ୍ୟ କରନ୍ତୁ ଆଉ ସେ ଡେଡ୍ ବଡି ଆଣିବାର ବ୍ୟବସ୍ଥା କରନ୍ତୁ ପ୍ରଶାସନିକ।